ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଆସିଛି। ଯେମିତିକି ଆପଣମାନେ ଜାଣିଥିବେ କରୋନା ମହାମାରୀ କାରଣରୁ ଆଲୋଚନା ଚାଲିଥିଲା କି ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସିଲାବସ୍ କମାଯାଉ ତଥା ସିଲାବସ୍ କମିବା ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ସେତେ ପର୍ଯ୍ୟନ୍ତ ଏହି ସିଲାବସ୍ କମିବା ନେଇ ସଠିକ୍ ସୂଚନା ମିଳିପାରିନଥିଲା। ଦେଖନ୍ତୁ ଆଜି ଏହାର ସଠିକ୍ ସୂଚନା ମିଳିଯାଇଛି। ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀର ସିଲାବସ୍ କମିବ। ଏହି ସିଲାବସ୍ କମିବା ନେଇ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ଗଣମାଧ୍ୟମକୁ ପ୍ରଦାନ କରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ କରୋନା ମହାମାରୀ କାରଣରୁ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ଏ କାରଣରୁ ପିଲାମାନଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି। ଏଥିନେଇ ଯୁକ୍ତ ଦୁଇ ଏବଂ ଦଶମ ଶ୍ରେଣୀର ସିଲାବସ୍କୁ କମାଇ ଦିଆଯିବ। ଦେଖନ୍ତୁ ଏହି ଯୁକ୍ତ ଦୁଇ ଶ୍ରେଣୀ ଏବଂ ଦଶମ ଶ୍ରେଣୀର କେତେ ପ୍ରତିଶତ ସିଲାବସ୍ କମିବ ଏବଂ ପରୀକ୍ଷାରେ କେଉଁ ବିଷୟରୁ ପ୍ରଶ୍ନ ଆସିବ ଏବଂ କେଉଁ ବିଷୟରୁ ପ୍ରଶ୍ନ ଆସିବନି, ଏଥିପାଇଁ ଆଗୁଆ ସୂଚନା ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖନ୍ତୁ ଦଶମ ଶ୍ରେଣୀରେ କେତେ ପ୍ରତିଶତ ସିଲାବସ୍ କମିବ, ଏଥିନେଇ ଷ୍ଟେଟ୍ କାଉନସିଲ୍ ଅଫ୍ ଏଜୁକେଶନାଲ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ଗଭର୍ଣ୍ଣିଂ ବଡି ଅନୁଧ୍ୟାନ କଲା ପରେ ଯାଇ ସୂଚନା ପ୍ରଦାନ କରିବେ ଏବଂ ଯୁକ୍ତ ଦୁଇର କେତେ ପ୍ରତିଶତ ସିଲାବସ୍ କମିବ, ଏଥିନେଇ କାଉନସିଲିଂ ଅଫ୍ ହାୟର ସେକେଣ୍ଡାରୀ ଏଜୁକେଶନ ଅଫ୍ ଓଡ଼ିଶାର ଗଭର୍ଣ୍ଣିଂ ବଡି ଅନୁଧ୍ୟାନ କଲା ପରେ ସୂଚନା ପ୍ରଦାନ କରିବେ। ଦେଖନ୍ତୁ ପରୀକ୍ଷା ପୂର୍ବରୁ ତଥା ବହୁତ ଆଗରୁ ଏଥିପାଇଁ ସୂଚନା ପ୍ରଦାନ କରାଯିବ କେତେ ପ୍ରତିଶତ ସିଲାବସ୍ କମିବ ଏବଂ କେଉଁ ବିଷୟରୁ ପରୀକ୍ଷାରେ ପ୍ରଶ୍ନ ଆସିବ ଏବଂ କେଉଁ ବିଷୟରୁ ପରୀକ୍ଷାରେ ପ୍ରଶ୍ନ ପଡ଼ିବନି, ଏଥିପାଇଁ ଆଗୁଆ ସୂଚନା ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ଦେଖନ୍ତୁ ଏହା ଥିଲା କିଛି ଅପଡେଟ୍, ବଡ଼ ଅପଡେଟ୍ କହିବାକୁ ଗଲେ ଚଳିବ, କାହିଁକିନା ଯୁକ୍ତ ଦୁଇ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସିଲାବସ୍ କମିବାକୁ ଯାଉଛି। ତ ଆଗୁଆ ଯେତେବେଳେ ବି ସଠିକ୍ ସୂଚନା ମିଳିଯିବ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିନେବି। ଆପଣ ଜାଣିଯିବେ କେତେ ପ୍ରତିଶତ ସିଲାବସ୍ କମିବ, କେଉଁ ବିଷୟରୁ ପରୀକ୍ଷାର ପ୍ରଶ୍ନ ଉତ୍ତର ଆସିବ ଏବଂ କେଉଁ ବିଷୟରୁ ପଡ଼ିବନି। ନିଶ୍ଚିତ ଭାବରେ ଆପଣଙ୍କୁ ସମସ୍ତ ବିବରଣୀ ଜଣାଇବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।